ଭାଇ ମାନେ ମୁଁ ତୁମକୁ ଗୋଟିଏ ଫୁଲ ଦେଖାଇବାକୁ ଯାଉଛି, କ'ଣ କହିବ ସେ ଫୁଲ ଗଛର ନାଁ କ'ଣ? ଫୁଲକୁ ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ମୁଁ ଆପଣଙ୍କ ଫୁଲ ଗୋଟେ ଦେଖିବାକୁ ଯାଉଛି, ସେ ଫୁଲର ନାଁଟା କ'ଣ ଆପଣ କହିବେ? ସେ ଫୁଲ ଆପଣମାନେ କେବେ ଦେଖିଛନ୍ତି କି ନ ଦେଖିଛି ତା'ର ମୋତେ ମତାମତ ଦେବେ। ଆଉ କିଛି ବାଟ ପରେ ସେ ଫୁଲଟାକୁ ଆପଣମାନେ ଦେଖିପାରିବେ। ଏଇଟା ବା ଗୋଟେ ମଫସଲିଆ ଗାଁ। ଏଇ ମଫସଲିଆ ଗାଁରେ ସେଇଭଳିଆ ଗୋଟେ ଫୁଲଟେ ଅଛି, ଆପଣମାନେ ସେ ଫୁଲକୁ ଦେଖିବେ, ତା'ର ମତାମତ ଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବନି। ଆପଣ ସାଇଟ୍ରେ ଦେଖନ୍ତୁ, ଗୋଟେ ଛୋଟିଆ ମନ୍ଦିରଟେ ଅଛି। ଆମ ଉପରେ ଟିକେ ଲତି ହେଇଯାଇଛି କି ଅଧିକ ବାଟ, ମୁଁ ଏଇ ପାଖାପାଖି ଦେଖେଇବି ଟିକେ ଭଲ ହେଲେ। ଆପଣ ଦେଖାଗଲାନି ତଥାପି, ବିରଳ ମୂର୍ତ୍ତିକା ସେ ମନ୍ଦିର ଗୋଟେ ଦେଖିଦିଅନ୍ତୁ। ଏ ମନ୍ଦିରଟା ଅଛି, ଏଇଟା ହେଉଛି ଆମ ଗାଁର ଲକ୍ଷ୍ମୀ ମନ୍ଦିର, ଯେମିତିକି ମାର୍ଗଶୀର ମାସରେ ପୂଜା କରାହୁଏ। ଠିକ ଅଛି ଭାଇମାନେ, ମୁଁ ସେଇ ପାଖକୁ ନେଇଯାଉଛି। କିଛି ସମୟ ପରେ ଆପଣଙ୍କୁ ସେ ଫୁଲ ପାଖରେ ମୁଁ ପହଞ୍ଚେଇ ଦେବି। ପାଖାଇ ଆସିଲାଣି, ଆଉ କିଛି ସମୟରେ ପହଞ୍ଚିଯିବା, ସେ ଫୁଲକୁ ଆପଣ ଦେଖିବେ। ପଠାଇଲା ବର୍ତ୍ତମାନ ସେ ଫୁଲଟ ପାଖକୁ, ମୁଁ ଆପଣଙ୍କ ପାଖକୁ ନେଇଯିବି।
ଦେଖାଗଲାନି ବୋଧେ, ଦେଖିସା ପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି, ଟିକେ ଆଗକୁ ଯିବି, ଆଗକୁ ଆସିଲା ପରେ ଦେଖେଇବି ଆପଣଙ୍କୁ। ସେଇ ଠାକୁର ପୂଜା ହେଉଥିବା ସେଇ ସ୍ଥାନକୁ ନେଇକି ଯିବି। ଠାକୁର ପୂଜା ହେଉଥିବା ଜାଗାକୁ ବର୍ତ୍ତମାନ ମୁଁ ଭାବି ଆପଣଙ୍କୁ ଆସୁଛି, ସମୟରେ ଆପଣ ଟିକେ ପହଞ୍ଚିବେ। ଯାହାକି ମାର୍ଗଷ୍ଟ ମାସରେ ଯାତ୍ରାଟି କରାଯାଏ। ଆପଣ ଦେଖିବାକୁ ଥିବେ ଏଇ ଗୋଟେ ଛୋଟିଆ ଗଛ, ଅଁଳା ଗଛଟି ଅଛି, ଏଇ ଅଁଳା ଗଛରେ ସେ ଠାକୁରଙ୍କ ପୂଜା ହୁଏ। ତା'ର ସ୍ଥାନଟା ଦେଖିଥାନ୍ତୁ, କିନ୍ତୁ ଆମ ଠାକୁର ଅଛନ୍ତି ଏଇ ଜାଗାରେ। ଏଇଠୁ ବର୍ତ୍ତମାନ ନେଇକି ତାକୁ ମୁଁ ଦେଖାଇଥିଲି ସେ ମନ୍ଦିରରେ, ସେ ମନ୍ଦିର ପାଖରେ ଯାଇକି ପୂଜା ହୁଏ। ପୁଣି ଫେରି ଯାଉଛେ ଆପଣ ସେଇ ଜାଗାକୁ, କାହିଁକିନା ସେଇ ଫୁଲଟି ଆପଣଙ୍କୁ ମୁଁ ଦେଖିବାକୁ ଯାଉଛି। ମଫସଲିଆ ଗାଁଟା ଦେଖିଥାନ୍ତୁ, ପୁରା ମଫସଲିଆ ଗାଁ, ପୁରା ମାଳ। ଯୁଆଡ଼େ ଦେଖିଲେ ଆପଣ ପାହାଡ଼ ଦେଖିବେ, ପାହାଡ଼ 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 ମଧ୍ୟ କିଛି ଦେଖିପାରିବେନି। ଆଗରୁ ବହୁତ ମାଟି ରାସ୍ତା ଥିଲା, କିନ୍ତୁ ବର୍ତ୍ତମାନ ଟିକେ ଉନ୍ନତିକରଣ ହୋଇଛି। ଆସିଲି, ସେ ପ୍ରଥମେ ସ୍କୁଲଟି ଅଛି, ସେ ସ୍କୁଲ ପାଖରେ ସେ ଗଛଟି ଅଛି, ସେ ଗଛକୁ ଆମେ ବର୍ତ୍ତମାନ ଦେଖାହେଉଛି। ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଆପଣ ଦେଖିପାରିବେନି, ଟିକେ ଜୁମ୍ କରି ଖିଚିକି ଦେଖାଉଛି। ଦେଖିଥାନ୍ତୁ ଏଇ ଗଛରେ ଫୁଲର ଫୁଟିଛି ହେଲା, ଏଇ ଗଛଟି ସିଏ